ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ଚାଲନ୍ତୁ ଦେଖାଉଛି, ଆପଣ ଦେଖିପାରୁଥିବେ ଆମର ମାଛ ଧରା ଚାଲିଛି। ଏ ମାଛ ଧରା ପ୍ରୋସିଜର୍ ଦର୍ଶକ ବନ୍ଧୁ ଗୋଟେ ଆଇଡ଼ିଆ ଆପଣଙ୍କୁ ବତାଉଛି, ଯେ ଆପଣ 2 ମାସରେ ଥରେ ଇୟର୍ଲିଂ ଛାଡ଼ନ୍ତୁ, ଆଉ ତାକୁ 2 ମାସରେ ଥରେ ନେଟିଂ କରନ୍ତୁ। ନେଟିଂ କରିବା ଦ୍ୱାରା ଆପଣଙ୍କ ଯେଉଁ ପ୍ରଡ଼କ୍ସନଟା 6 ମାସରୁ ଆରମ୍ଭ ହେଇଯିବ ଦର୍ଶକ ବନ୍ଧୁ, ତା'ପରେ 6 ମାସରୁ କମ 2 ମାସରେ ଥରେ ଆପଣ ପ୍ରଡ଼କ୍ସନ ବାହାର କରିପାରିବେ। ଏହା ହେଉଛି ମାନେ ଆପଣ ଯଦି ବଡ଼ ପୋଖରୀ କରିଛନ୍ତି, ଯାଆଁଳା ଯଦି ଯେଉଁ ପ୍ରାୟ ଲୋକ କହନ୍ତି ଯାଆଁଳା ଚାଷ କରିଲେ ଅଧିକ ଲାଭ, ଦର୍ଶକ ବନ୍ଧୁ ଏଇଆ କରିକି ଦେଖନ୍ତୁ, ଦେଖିପାରୁଥିବେ ଆମେ କ'ଣ ହେଉଛି, ଯେଉଁଟା ବଡ଼ ମାଛ ଗୁଡ଼ାକ ଅଛନ୍ତି ସମସ୍ତଙ୍କୁ କାଢ଼ି ଦିଆଯାଉଛି। ତ ଦର୍ଶକ ବନ୍ଧୁ ଏହି ହିସାବରେ ଆପଣ ଚାଷ କରିକି ଅଧିକ ଲାଭବାନ ହୋଇପାରିବେ, କାହିଁକିନା ଦେଖନ୍ତୁ ଆପଣଙ୍କ ପୋଖରୀ ଯେଉଁ ଅଛି 1 ଏକରର, ସେ 1 ଏକର ପୋଖରୀରେ ଆପଣ କ'ଣ କରିପାରିବେ, 2000ରୁ 2200 ମାଛ ମାନେ ଇୟର୍ଲିଂ ଛାଡ଼ିପାରିବେ। ତ ସେ ଇୟର୍ଲିଂ ଯେଉଁ 2000ରୁ 2200 ମାଛ ଛାଡ଼ିବାର ଅଛି, ତାକୁ ଆପଣ ଯେଉଁ ଆମର 1 ବର୍ଷ ହେଉଛି, ସେ 1 ବର୍ଷରେ ଆମେ କ'ଣ କରିବା, ତାକୁ ଆମେ 6 ଥର ଛାଡ଼ିବା, 6 ଥର ଯେଉଁ ଛାଡ଼ିବା, 6 2 ମାସରେ ତା'ର ଯେଉଁ ଭାଗ କରିଦିଅନ୍ତୁ, 2000 ଯଦି ଆମେ 2200 ପିସ୍ 2400 ପିସ୍ ନେଇଯିବା, ପ୍ରତି 2 ମାସରେ ଆମେ 300 ପିସ୍ ତାରିଖରେ ଇୟର୍ଲିଂ ଛାଡ଼ିବା। ସେ ଇୟର୍ଲିଂ ଛାଡ଼ିବା ଦ୍ୱାରା ଆମର କ'ଣ ହେବ, 2 ମାସରେ ଆମର ଯେଉଁ ଭାକୁର ହଉ ୟା ରୋହି ହଉ ୟା ଗ୍ରାସ୍ କ୍ରବ୍ ହଉ, ସେ କ'ଣ ହେବ, ଆମର 2 ମାସରେ ଥରେ ପ୍ରଡ଼କ୍ସନ୍ ହେବ 6 ମାସ ପରେ। ତେଣୁକରି ଦର୍ଶକ ବନ୍ଧୁ, ତ ସେଇ ଯେଉଁ ପ୍ରାୟ 1 କିଲୋ ଉପରେ ହେଇଯାଇଥିବେ ସେମାନେ, ତ ସେଇ ମାଛକୁ ଆମେ ବିକ୍ରି କରିଦେବା, ତ ନେଟିଂ ବି ଆମର ହେଇଗଲା, ପ୍ଲସ୍ ଏପଟେ ଆମର ବିକ୍ରି ବି ହେଇଗଲା। ତେଣୁକରି ଦର୍ଶକ ବନ୍ଧୁ ଏଇଟା ଗୋଟେ ଭଲ ମାନେ ପ୍ରୋସିଜର୍ ମୋ ପାଖରେ, ମାନେ ଯେଉଁଟା ମୁଁ ଅନୁଭବ କରିପାରୁଛି ସେ ଜିନିଷ ଆପଣ ଜଣେଇଲି। ଏଇ ହିସାବରେ ଆପଣ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଲାଭବାନ ହେବେ ଦର୍ଶକ ବନ୍ଧୁ। ତ ତେଣୁକରି ଆଉ ପୋଖରୀରେ ନେଟିଂ ନକଲେ ମାଛର ଭଲ ଗ୍ରୋଥ୍ ହୁଏନି, ତେଣୁକରି ନେଟିଂ କରିବା ବହୁତ ଜରୁରୀ। ତେଣୁକରି ଯେଉଁ କଷ୍ଟରେ ଆପଣ ନେଟିଂ କରୁଛନ୍ତି, ସେଇ କଷ୍ଟରେ ଆପଣ ମାଛକୁ ବିକ୍ରି ବି ମଧ୍ୟ କରିପାରିବେ, ଆଉ ଯେଉଁ ମାଛ ଜାଲ ନେଇକି ଯେଉଁ ଭାଇନାମାନେ ଆଣିଥିବେ ସେମାନେ ମାଛ ଆପଣଙ୍କୁ କିଣିକି ବି ନେଇଯିବେ। ଏହି ପ୍ରକାର ପ୍ରୋସିଜର୍ ଗୋଟେ ମାନେ ଆରମ୍ଭ କରନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ଭଲ ରୋଜଗାର ହେବ। ପ୍ରତି 2 ମାସରେ ଥରେ ଆପଣଙ୍କର ଯଦି କରିପାରିବେ, ମାନେ 1 ମାସରେ ହେଇପାରିବ, କିନ୍ତୁ 1 ମାସରେ ମାନେ ଟିକିଏ ଅସୁବିଧା ହେଉଛି, 2 ମାସରେ ଥରେ କରିକି ଦେଖନ୍ତୁ ବହୁତ ଭଲ ରହିବ। ଆଉ ମାନେ ଯେଉଁ ପୋଖରୀ ଭିତରେ ଅନାବନା ଯେଉଁ ହୁଏ ଘାସ, ମାନେ ଆମର ଯେଉଁ ଖରାପ ଯେଉଁ ଆମର ଗଛଲତା ଗୁଡ଼ାକ, ତାକୁ ହେବାକୁ ଦେବେନି। ଗ୍ରାସ୍ କ୍ରପ୍ ଖାଇଦିଏ, କିନ୍ତୁ ଗ୍ରାସ୍ କ୍ରପ୍ ଏତେ ବେଶୀ ଖାଇପାରେନି, ତାଙ୍କୁ ଖାଇବା ବହୁତ ମାନେ ବି କମ୍ ରୁହେ। ତ ତେଣୁକରି ବାହାର ଖାଦ୍ୟ ଦିଅନ୍ତୁ, କିନ୍ତୁ ଭିତରେ ରଖନ୍ତୁନି, କାହିଁକିନା ସେଇଟା ହେଲା ଦ୍ୱାରା ମାଛ ଭଲ ଭାବରେ ବଢ଼ନ୍ତି ନାହିଁ ଦର୍ଶକ ବନ୍ଧୁ। ସେଥିପାଇଁ ପୋଖରୀ ସଦା ସଫା ରହିବା ବହୁତ ଜରୁରୀ। ଆଉ ଦର୍ଶକ ବନ୍ଧୁ ମାନେ ଯେଉଁ ଏଠି କ'ଣ ହେଉଛି, ମାନେ ଯଦି ଆପଣ ବାହାର ପାଣି ପଶାଉଛନ୍ତି, ତ ଏଥିରେ ଚିଙ୍ଗୁଡ଼ି ମଧ୍ୟ ଭଲ ହେଉଛନ୍ତି ଦର୍ଶକ ବନ୍ଧୁ। ଚିଙ୍ଗୁଡ଼ି ବାହାର ମାନେ ପାଣିରୁ ଯଦି ପଶୁଛି, ଚିଙ୍ଗୁଡ଼ି ମଧ୍ୟ ଭଲ ହେଉଛନ୍ତି। ତ ଆଉ ଏଥିରେ କ'ଣ କରିବେ, ମାନେ ଚୂନର ପକାଇବା ବହୁତ ଜରୁରୀ, ଏଇଟା ବି ଆପଣଙ୍କୁ ଆଗକୁ ଭିଡ଼ିଓମାନଙ୍କୁ କହିଛି। ତେଣୁକରି ଦର୍ଶକ ବନ୍ଧୁ ଭଲକି ମନେ ରଖିଥାନ୍ତୁ, ଏଇ ପ୍ରକାର ପ୍ରୋସିଜର୍ ରଖନ୍ତୁ, ଏଥିରେ ଭଲ ଲାଭବାନ ମାନେ ଲାଭ ମୁଁ ତ ଭାବୁଛି, ମାନେ ଯେଉଁ ପ୍ରକାର ଆଜି ପ୍ରଡ଼କ୍ସନ୍ ଚାଲୁଛି ଭଲ ରହିବ, ତେଣୁକରି ଆଗକୁ ଭିଡ଼ିଓ ଭଲ ରହିବ ଦର୍ଶକ ବନ୍ଧୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।